जय जगन्नाथ। शुभरात्रि दर्शक वृंद तथा समस्त जगन्नाथ और कृष्ण प्रेमी भक्त वृंद, जुगे जुगे भगवत प्रेम बंधा श्री नंद नंदन गोपीचंद वल्लभ वृंदावन चंद्र रसराज श्रीकृष्ण, जहाँकर परम पवित्र कीर्ति गाथा जुग जुग धरी कीर्तित होइछि, सेई अम्लान पवित्र गाथा को नहीं मंचस्थ करिबाकु जाउछु भक्ति रसात्मक नाटक साखी गोपाल।
हलारी ए पर्यंत गोटिया हेले जाती आसीना आज की बेलरे राती पाई चला के जानी आईडी मार्केट विष्णुप्रिया सिलाई केन्द्र तरफ एक पत्र प्रेरण कर लिखिंट माननीय मोर भुवनेश्वर इस्कन मंदिर समस्त भक्त समाज आपणकर 22 तारीख कांजी अभियान नाटक मुग्ध हो आम 110 टाँग प्रदान करसाह ग्रहण कर बोधे दुई पैसा कि कौन है उठेणी बोध है पूरा गाँव रु आई पूरा गाँव रु आई हौ हौ दर्शन कर मारे भगवान
अरे पूरा भिकारी की टंका देला ठीकी होची तू कोन ला टंका दे दे मते आ टंका चालू छी एई कॉइन चालू नी रे तले केते देबी कहंतु आ जहां के नोट फट दे आ ओछी ता डाकी जाई काय होउ जय बापा औ नोकिना मेरी वाला जो रास्ता रे आइछ बापा सही रास्ता रे चली जा जा अच्छा दोसे मोर गोटे कथा पचार न रागे पचार अरे मुझे साक्षी गोपाल पंडा अरे साक्षी गोपाल पंडा आम रागिया लोक आम ठाकुर पूरा शांत अच्छा गोसाई हाँ ये तो गोपाल हाँ पुणी साक्षी गोपाल कौन भाई ओ एते जात्री गुड़ाक आसती कहीं एमती मंजी कथा पचारती अरे ये तो पूरा गहन भितर मंजी कथा पचारि जाइए शुणबु तो दक्षिणा देव तो हे जगन्निवास हे शरण रक्षण हरि तम महिमार अंत नहीं प्रभु तम महिमार अंत नहीं तुमर से नित्य धाम श्री वृंदावन दर्शन सुजोग केबे पाई ए अधमर जीवन धन्य हब प्रभु ए अधमर जीवन धन्य हब पाण मोरा गोपाळ
ସମୟ ଆଉ ଅପେକ୍ଷା କରିବି। ଏପର୍ଯ୍ୟନ୍ତ ସାନ ବିପୁର ଆସିଲେ ନାହିଁ, ତେବେ ତେବେ ବାଟରେ କିଛି କ'ଣ ଅସୁବିଧା ହେଲା ନା କ'ଣ? ହଉ, ଯେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ଟିକେ ବିଶ୍ରାମ କରେ। ବାଟରେ କିଛି କ'ଣ ଅସୁବିଧା ହେଲା ନା କ'ଣ? ଆପଣଙ୍କ ବୃନ୍ଦାବନ ଯିବା ପାଇଁ କଥା ଦେଇଛି ଯେତେବେଳେ, ଅସୁବିଧା କ'ଣ ବସେ? ତେବେ ଚାଲ ବାବା, ବୃନ୍ଦାବନ ଯାଇ ଗୋପାଳଙ୍କୁ ଦର୍ଶନ ପରେ ମୋ ମନର ତୃଷ୍ଣା ମେଣ୍ଟିବ। ଜୟ ଗୋପାଳ, ଜୟ ଏଇଠି ଯମୁନା ଫୁଲିନ ନିକୁଞ୍ଜ କାନନ କଦମ୍ବ ବନ ଗୋପାଳଙ୍କର ଲୀଳାଭୂମି। ଏଇ ଧାମରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ପୁରୁଷ, ଆଉ ସବୁ ପ୍ରକୃତି। ବୁଝିଲ ବାବା, ଯମୁନା ତୀରରେ ଶ୍ରୀକୃଷ୍ଣ ଖେଳୁଥିଲେ ଗୋପ ବାଳକମାନଙ୍କ ସହିତ। ଅପୂର୍ବ, ଏଇ ଏଇ ଦେଖ ବାବା, ଅଧୁରରେ ଗିରିରାଜ ଦଣ୍ଡାୟମାନ, ଯେଉଁ ଗିରି ଗୋବର୍ଦ୍ଧନକୁ ଭଗବାନ ଶ୍ରୀକୃଷ୍ଣ ହାତରେ ଟେକି ଧରି ଦୀର୍ଘ ସାତ ଦିନ ବ୍ୟାପି ବ୍ରଜବାସୀ ମାନଙ୍କୁ ଆଶ୍ରୟ ଦେଇଥିଲେ। ଅପୂର୍ବ, କି ଅପୂର୍ବ ସେ ଲୀଳା ବିଳାସ, କି ଅପୂର୍ବ ସେ ଲୀଳା ବିଳାସ। ଜୟ ବରେନ୍ଦ୍ର ନନ୍ଦନ, ଜୟ ବରେନ୍ଦ୍ର ନନ୍ଦନ, ଜୟ
ଗୋଟ ଦ୍ୱାଦଶ କାନନ କିଛି ଘାଟ ସେ ଗୋଟ ଦ୍ୱାଦଶ କାନନ ତାହା ସବ ମିଳା କହିଲ ଶ୍ରୀ ନନ୍ଦ ନନ୍ଦନ ତାହା ସବ ମିଳା କହିଲ ଶ୍ରୀ ନନ୍ଦ ନନ୍ଦନ ଜୟ ରାତେ ଜୟ କୃଷ୍ଣ ଜୟ ବୃନ୍ଦାବନ ଜୟ ରାତେ ଜୟ କୃଷ୍ଣ ଜୟ ବୃନ୍ଦାବନ ଜୟ ରାତେ ଜୟ କୃଷ୍ଣ ଜୟ ବୃନ୍ଦାବନ ପ୍ରଭାତରେ କେଶିଘାଟରେ ସ୍ନାନ କରି ଏ ଗୋପାଳଙ୍କୁ ଦର୍ଶନ ପରେ ମୋ ମନରେ କୃଷ୍ଣା ମେଣ୍ଟିବ ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ଗୋବିନ୍ଦ
Hey,
जय गोपाल जय गोपाल जय गोपाल कुंड जल निज हस्तरे घेनी शरीर रे करिले सिंचन शरीर रे करिले सिंचन सुखिला वस्त्र संपूर्ण आरोग्य लाभ कर सब से गोपाल इच्छा खुशी आप असुस्थ थी समय मुझे केवल गोपाला चरण मत तुलसी महाप्रसाद देखिए बस आई कि बाबा सब से गोपाल करुणा हेले तुम्हें जो भाव मोर सेवा जत्न कर ମୋର ଜନ୍ମିତ ସନ୍ତାନ ମାନେ ମଧ୍ୟ ସେଭଳି କେବେ କରିବା ମୋର ଜନ୍ମିତ ସନ୍ତାନ ମାନେ ମଧ୍ୟ ସେଭଳି କେବେ କରିବା ଏତେ ପ୍ରଶଂସା କରି ମୋତେ ଲଜ୍ଜିତ କରନ୍ତୁନି ଗୋସେଇ ବରଂ ସେବାଦାନ କରି ମୋତେ ଆପଣ ଧନ୍ୟ କରିଛନ୍ତି ଗୋସେଇ ମୋତେ ଆପଣ ଧନ୍ୟ କରିଛନ୍ତି ମୁଁ ଜାଣେ ତମେ ମହାନ ଭବ ତୁମର ଏଇ ସେବାର ପ୍ରତିଦାନରେ ମୁଁ ବା ତୁମକୁ କ'ଣ ଦେଇପାରିବି ତେବେ ମୁଁ ଭାବୁଛି ମୁଁ ମୋର ଏକମାତ୍ର କନ୍ୟାକୁ ତୁମକୁ ଦାନ କରିବି ଅବଶ୍ୟ ମୋର ଏକାନ୍ତ ଇଚ୍ଛା ତୁମେ ମୋ କନ୍ୟାର ପାଣି ଗ୍ରହଣ କର ତୁମକୁ ଜାମାତା ରୂପରେ ପାଇଲେ ମୁଁ ଖୁସି ହେବି ବସ୍ଛ ମୁଁ ସେମିତି କିଛି ପ୍ରତିଦାନ ଆଶାରେ ଆପଣଙ୍କ ସେବା କରିନି ଗୋସେଇ ବରଂ ଆପଣଙ୍କ ଭଳି ଜଣେ ଶୁଦ୍ଧ ଭକ୍ତଙ୍କ ସେବାର ସୌଭାଗ୍ୟ ଲାଭ କରିଛି ଗୋସେଇ ଆପଣଙ୍କ କନ୍ୟାର ପାଣି ଗ୍ରହଣ କଥା ଯାହା କହିଲେ ମୁଁ ସେଥିପାଇଁ ନିଜକୁ ଯୋଗ୍ୟ ମନେ କରୁନି ଗୋସେଇ ଆପଣ ବିଦ୍ୱାନ ବୋଳିନ ଧନୀ ମୋର
କିଛି ନାହିଁ ଗୋସେଇ। ଆପଣଙ୍କର କନ୍ୟାର ଦାନ, ଆପଣଙ୍କର କନ୍ୟାର ପାଣି ଗ୍ରହଣ କରିବାକୁ ମୋ ଯୋଗ୍ୟ ପାତ୍ର ନୁହେଁ ଗୋସେଇ, ମୋ ଯୋଗ୍ୟ ପାତ୍ର ନୁହେଁ ଗୋସେଇ, ମୋ ଯୋଗ୍ୟ ପାତ୍ର ନୁହେଁ। ପାର୍ଥିବ ଧନ ସମ୍ପଦ ବ୍ରାହ୍ମଣ ଭୂଷଣ ନୁହଁ, ବିଦ୍ୟା ବିନୟ ହେଉଛି ବ୍ରାହ୍ମଣର ପ୍ରକୃତ ଭୂଷଣ। ଆଉ ସେଇ ଗୁଣରେ ଗୁଣୀ ତମେ, ସେଇ ଧନରେ ଧନୀ ତମେ, ଯୋଗ୍ୟତା ବିଚାରରେ ତମେ ହିଁ ହେଉଛ ପ୍ରକୃତ ବ୍ରାହ୍ମଣ, ତମେ ହିଁ ହେଉଛ ପ୍ରକୃତ ବ୍ରାହ୍ମଣ। ତେଣୁ ତମେ ମୋ କନ୍ୟାର ପାଣି ଗ୍ରହଣ କରିବା ପାଇଁ ସ୍ୱୀକାର କର ମତ୍ସ୍ୟ, ସ୍ୱୀକାର କର। କିନ୍ତୁ କିନ୍ତୁ ବସେଇ, ଏ ପ୍ରସ୍ତାବକୁ ଆପଣଙ୍କର ପତ୍ନୀ, ପୁତ୍ର, ଆତ୍ମୀୟସ୍ୱଜନ ସ୍ୱୀକାର କରିବେ ତ? ଆରେ ନା ନା, ତମର ସନ୍ଦେହ ଭିତ୍ତିହୀନ। ମୋର ପତ୍ନୀ, ପୁତ୍ର, ଆତ୍ମୀୟସ୍ୱଜନ ସେମିତି ନୁହନ୍ତି। ତମେ ନିଃସନ୍ଦେହରେ ସମ୍ମତ ହୁଅ ମୋ କନ୍ୟାକୁ ଧର୍ମପତ୍ନୀ ରୂପେ ଗ୍ରହଣ କରିବାକୁ। ଅବଶ୍ୟ ଆସ ଆସ, ଆଜି ଆମେ ସେଇ ଗୋପାଳଙ୍କ ନିକଟରେ ଶପଥ କରିବୁ। ଆରେ ଆସ ଅବଶ୍ୟ ଆସ, ଆଜି ଆଜି ଆମେ ସେଇ ଗୋପାଳଙ୍କ ନିକଟରେ ଶପଥ କରିବୁ। ଅବଶ୍ୟ ଆମେ ଆଜି ସେଇ ଗୋପାଳଙ୍କ ନିକଟରେ ଶପଥ କରିବା। ଜୟ ଗୋପାଳ, ଜୟ ଗୋପାଳ। ନନ୍ଦ ଦୁଲାଳ, ହେ ନନ୍ଦ ଦୁଲାଳ, ଗିରିବର ନାଗର ଗୋପାଳ, ତମକୁ ଅଗଚର ବୋଲି କିଛି ନାହିଁ ପ୍ରଭୁ, କିଛି ନାହିଁ। ଏଇ ବ୍ରାହ୍ମଣ ଯୁବକ ସେବାରେ ସନ୍ତୁଷ୍ଟ ହୋଇ ମୁଁ ମୋର ଏକମାତ୍ର କନ୍ୟାକୁ ବିବାହ ଦେବାକୁ ମନସ୍ଥ କରିଛି। ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଆଦୌ ସତ୍ୟଭ୍ରଷ୍ଟ ହେବି ନାହିଁ, ଘରକୁ ଯାଇ ଏ ବିବାହର ଆୟୋଜନ କରିବି। ତମେ ମୋତେ ସହାୟ ହୁଅ ଗୋପାଳ, ତମେ ମୋତେ ସହାୟ ହୁଅ ଗୋପାଳ, ତମେ ମୋତେ ସହାୟ। ହେ ଠାକୁରୀ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ଘଟୁଛି ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଲୀଳା, ତୁମରି ଦିବ୍ୟ ଲୀଳା କିଏ ବୁଝିପାରିବ ପ୍ରଭୁ? ଯଦିଓ ମୁଁ ଏ ବୃଦ୍ଧ ବ୍ରାହ୍ମଣଙ୍କ ପ୍ରସ୍ତାବରେ ଆଗ୍ରହୀ ନୁହଁ, ତଥାପି ତୁମର ଶୁଦ୍ଧ ଭକ୍ତ ଏହି ବୃଦ୍ଧ ବ୍ରାହ୍ମଣଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କରି କନ୍ୟାର ପାଣି ଗ୍ରହଣ କରିବାକୁ ମୁଁ କଥା ଦେଲି ଗୋପାଳ। ଏହି କଥାରେ ତୁମେ ହିଁ ସାକ୍ଷୀ ରହିଲ ଗୋପାଳ, କଣ ଭାବୁଛ ଭଗବାନ ମିଶ୍ର? ତୁମେ ଗୋପାଳଙ୍କ ନିକଟରେ କନ୍ୟାଦାନ କରିବାକୁ ଶପଥ କରିଛ? ମୋର ପତି, ପତ୍ନୀ, ପୁତ୍ର, ଆତ୍ମୀୟ ସ୍ୱଜନ ସମସ୍ତେ ଗର୍ବିର, ସମସ୍ତେ ଗର୍ବିରତ କରୁଛ, ତା ବୋଲି ତୁମେ ସତ୍ୟଭ୍ରଷ୍ଟ ହେବ? ଯେଉଁ ଗୋପାଳଙ୍କ ପୂଜ୍ୟ ସାଧକ ତୁମେ, ସେହି ପୂଜ୍ୟ ପୂଜାର ବ୍ୟତିକ୍ରମ ଘଟାଇ ତୁମେ କି ଆନନ୍ଦ ପାଇବ? ଭଲ ଭାବରେ ଚିନ୍ତା କରି ଦେଖ ଭଗବାନ ମିଶ୍ର, ଭଲ ଭାବରେ ଚିନ୍ତା କରି ଦେଖ।
गोपाल निकट में सत्य भ्रष्ट होमद्रोही हो कुंभपा कुंभीपाक नर्तने पड़ भगवान मिश्र तुम्हें कुंभीपाक नर्तने पड़ जन नीच कूल ब्राह्मण बंधु बांधा आमर आद उचित होबनी छड़ा तार अच्छी कौन ना अच्छी धन संपत्ति ना अच्छी कुल मर्यादा गोपाल निकट में कता कौन कहले बापा बाहा घर हम झीओ को नबा पई आसिबो हले मु कहि रखुची बापा से जदि ए घर दुआर मोहरे पाद दिए शिष्य पर हे बाहुरी को तामने तामने तुम्हें माने को जाऊ तो मु सत्य प्रष्ट होई नरक को जीवी किछि सुई बिनी मु किछि सुई बिनी ए गोपाल को निकट रे कथा दैति माने ए विवाह रो निश्चित हम ओ ओ ए विवाह रो ना बाबा ए बाहाघर हे परिबोनी बाहाघर टा गोटे कंधे खेल नुह जे जा हाथ रे नाही ता हाथ रे झोकु तोली लबो तो झोक कर पुलो को एटा मो मोर कथा नुह बाबा काय लोक को निष्पत्ति आ तांको पालन न माने जदी लक्ष्मी को ता सहित विवाह दियो तबे सेमाने हमको समाज रो पसंद करिए बापा एक घरिया करी रखिए सेते बे हम अवस्था कोन हबो केबे भविष्य बापा एबे भी समय अछि भल भाबरे चिंता करी देखो ए के विषम परीक्षा रे मते पकाइलो प्रभु आजी बड़ो असहाय बापा आजी बड़ो तुम्हें थोड़े भाभी देखो बापा कन्यादान करी तुम्हें तुम सत्य रक्षा करिवो किंतु समस्त आत्मीय स्वजन को परित्याग करिया को पड़े बापा समस्त आत्मीय स्वजन को परित्याग करिया को पड़े ए दुनिया हसिबो बापा ए दुनिया हसिबो गोटे दरिद्र नीच कूल ब्राह्मण संतान को कन्यादान कले लोक घर निंदा करेंगे ना बापा ना मु तुम गोड़ धरू बापा तुम्हें संकल्प त्याग कर बापा तुम्हें संकल्प त्याग कर
ବାପା ସେ ଯଦି ତୁମକୁ ଆସି ପଚାରେ ତୁମେ କେବଳ ଏତିକି କହିବ ଯେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥମ ହତ। ହଁ ବାପା, ତୁମେ କେବଳ ଏତିକି କହିବ ଯେ ମୁଁ ସେତେବେଳେ ଅସୁସ୍ଥ ଥିଲି, ମୋର ମତିଗତି କିଛି ଠିକ ନଥିଲା, ଆଉ ସେତେବେଳେ ମୁଁ କ'ଣ କହିଛି କ'ଣ ନ କହିଛି ମୋର କିଛି ମନେ ପଡ଼ୁନି। ବେଶ, ତାପରେ ଯାହା କିଛି କହିବା କଥା ମୁଁ କହିବି। ଏବେ ତୁମେ ଟିକେ ବିଶ୍ରାମ କର ବାପା। ଅନେକ ଦୂରକୁ ଚାଲି ଯାଉଛି, ତମେ ମୋତେ ସହାୟ ହୁଅ ଗୋପାଳ, ତମେ ମୋତେ ସହାୟ ହୁଅ। ବିବାହ କାର୍ଯ୍ୟ ଯଥାଶୀଘ୍ର ସମ୍ପ୍ରଦାନ କର ପ୍ରଭୁ, ଯଥାଶୀଘ୍ର ସମ୍ପ୍ରଦାନ। କୁଆଡ଼େ ଆସିଛ? ଏଠି ତୁମର କାମ କ'ଣ? ଆପଣଙ୍କ ପିତା ମୋତେ କନ୍ୟାଦାନ କରିବେ ବୋଲି ବୃନ୍ଦାବନ ଗୋପାଳଙ୍କ ନିକଟରେ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ କ'ଣ ହେଲା? ମୋ ଭଉଣୀକୁ ବାହା ହବ ତୁମେ? ନାଇଁ ନାଇଁ, ମୋ ଭଉଣୀକୁ ବାହା ହବ ତୁମେ? ନିଜ ଚେହେରାକୁ କେବେ ଆଇନାରେ ଦେଖିଛ? ସାମାନ୍ୟ ବାମନ ହୋଇ ଆକାଶର ଚାନ୍ଦ ଧରିବାକୁ ଚେଷ୍ଟା କହୁଛନ୍ତି? ଏ କ'ଣ କହୁଛି କିଛି ବୁଝିପାରୁନୁ? ଆବେ ବାହାର ମୋ ଘରୁ। ଆବେ କହିଲି ପରା ବାହାର ବୋଲି କୋଶ୍ଚିନ୍ କ'ଣ ପାଇଁ କହିଲି ବାହାର ବୋଲି ଗୋଟିଏ ପଟେ ପୁତ୍ରର ଗୋଟିଏ ପଟେ ଗୋପାଳଙ୍କ ନିକଟରେ କରିଥିବା ଶପଥ କୃପା କର, ଯଥାଶୀଘ୍ର ହବ ଯେପରି ଏ ବିବାହ କାର୍ଯ୍ୟ ସମ୍ପନ୍ନ।
संगीत घर पिला तो आज कहीं संगीत बोलिया मन है बोल दबा बोला नाक फोड़ी बेली नाम अति सुंदर ये विवाह मन मरी तल कूल हो साधु जने लो लक्षी गेली कुआरे गलु मते भूली लो लक्षी गेली कुआरे गलु मते भूली तोते न पाइले आजो तोते न पाइले आजो कहिदो कौन करिया जीवन देवी मुई हारी लो लक्षी गेली कुआरे गलु मते तोर भगवान मिश्र तो से उन्दारन जाई अच्छे बुलिबा पाई आसिले विवाह टिके हबू सा आसिले विवाह टिके हबू सा लो लकी गेली कुआरे गलु मते बुली लो लकी गेली कुआरे गलु मते भगवान मिश्रे आजिकाल तुम कौन देखा दर्शन ना क्यों बड़ लोक हो गल तो मुंड को हाथ पाईगला जो आउ कहीं आम पाख आसब जो आज आसीच जिते कौन घटना दुर्घटना घटी यथाशीघ्र प्रकाश कर जो नाक फुड़ी जना पड़ क्या कौन हो तुम कौन आज्ञा हब जहाँ को आशा कर जीवन रखी सी आज्ञा मोर नहीं तो गोत्र कहीं गोटे डाक देखते मुझे हईराण हरकत भावली मलापुर अत तो आपण दयावंत आम ब्राह्मण समाज चंडेले आज्ञा भूल हो गला बोला मौड़ मरी सात कोड़ी मकदम को थर टे देखी पद सेवा करी जदि प्राण विसर्जन कर यार जन्म दुख सह तुम्हार पी दुख नाक खड़ी ए आम पूरा ब्राह्मण समाज रक्षाकर्ता आमे तो आम अत्यंत प्रिय तुम बुझल कह तुम दुखर कारण टा तुम निस्संदेह प्रकाश कर पार हसिल कौन हस महिला हस कथा कथा कह आज्ञा हाँ जदि मुंड रखे तुंड खोल नत कथ कौन आपण गोटे बड़ हरिबल जिते सब सुनुगाड़ी जाऊँच ही पड़ी आलु चकाड़ी ही अरे शुण अरे शुण मु कथा दौर दरकार पड़े ए सतगढ़ तुम्हें जीवन भी देदेव अरे कौन है कहले सीना बुझी कह कहीं कहीं जीवन देवे हाँ आपण सत पी कौन खंजुणी बजे दिन बंधु दही तारी डाकुआ दुख आज्ञा खाली टे प्रतिश्रुति दिंतु से कौन से मैंने आप जानना मकदमी से भगिया बुढ़ा भगवान मिश्र कथा भगवान मिश्र कौन है ना आज एक पंचायत बसु बुझल चुआती बस कहीं हाँ जो गला सन तल साई अगड़ी पाड़ी पुं को सांगे नहीं वृंदावन जाते आठारे झी को बहुत कथा बुझल नाक बुड़ी एवं कितु पुह माइप धमक निरुपाय हो रीतिमत गोटे लुच्चकाली खेल चली।
ହେଲେ କଥାଟା ତ ମୁଁ କିଛି ବୁଝିପାରିଲି ନାହିଁ। ନାକ ଖୁଡ଼ି ତାଙ୍କ ବିଷୟରେ ତମର କାହିଁ ଏତେ ଚିନ୍ତା? ଆଜ୍ଞା ସେଇ ଭଗିଆ ବୁଢ଼ା ଝିଅ ନକି ଆଜ୍ଞା ମୋତେ ଶିବ ମନ୍ଦିର ଦେଇଥିଲା ତ ଆମ ପାଇଁ ସାକ୍ଷୀ ଆଜ୍ଞା ସଫା ସଫା ଦଉଛି ଫାଙ୍କି ଆପଣ ଟିକିଏ ଆଡ଼ୁଆ କ୍ଷୀର ନହେଲେ ମୋ କଥମେ ସତ କଥା କହୁଛି। ମୁଁ କହିଥିଲି ଆମେ ଗୋଟେ କୁଟୁମ୍ବ ଲୋକ ନା ସେ ଟୋକାକୁ ବାଡ଼େଇକି ତାର ଝିଅ ନିଶା ଏକଦମ ହେମାଳ କରିଦେବି। ତୁ ନିଜ କୁଳର ବ୍ରାହ୍ମଣ ହୋଇ ଆକାଶର ଚାନ୍ଦକୁ ହାତ ବଢ଼ୁ କଣ ଭାବୁଛୁ? ମାରି ଘୁଗାରି ଦେବି ବୁଝୁଳ ନଟ ନାକର ନଟ ନାଗର ନାକ ଫୁଡ଼ି ଆଜ୍ଞା ଯୋ ସେ ଚାନ୍ଦକୁ ଧରି ପାଇଲେ ହେଲା। ଯୋ ଶାସ୍ତ୍ରରେ ଅଛି ପରା କଣ ଅଛି ଗୋ କନ୍ୟା ଭାଗ୍ୟର ଥିଲେ ମିଳେ। ମକଦମେ ଆପଣ ଏତେ ଜାଗା ପଞ୍ଚୁଆତି କରିବାକୁ ଚାହୁଁଛନ୍ତି କିଛି ଜାଣିପାରୁନାହାନ୍ତି। ଇଏ ପରା ଘୋର କଳିକାଳ ଦେଖୁନାହାନ୍ତି ଚାରିଆଡ଼େ କେମିତି ମହିଳା ଅପରିଷ୍କାର। ମକଦମେ ଉପରକୁ ସିନା ଖାଲି ଧପ ଧପ ଧଳା ଭିତରେ ଆଲେ କେତେ ମକଦମେ ମକଦମେ କାମ ଯାଉଛି ଆଉଛି ଆଉଛି ବାଣିଦେବ ଭଗବାନ ମିଶ୍ର ମଧ୍ୟ ଆସିଲେନି। ହଁ ତାଙ୍କ ପରିବାର ଆସ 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 ତମକୁ ଅପେକ୍ଷା କରି କରି ଏଠାରେ ଆମେ ନାକେଦମ ହୋଇସାରିଲୁ। ମୁଁ ଅଣାୟତ ହିଁ କହିଲେ ଆଉ କାଳ କ୍ଷୟ ନ କରି କଣ ଘଟଣା ଦୁର୍ଘଟଣା ଘଟିଛି କି ଯଥା ଶୀଘ୍ର ବିଚାର କର। ଦଣ୍ଡବତ ମକଦମେ ଦଣ୍ଡବତ ଆପଣ ଆପଣ ମୋ କଥା ଶୁଣନ୍ତୁ ମକଦମେ। ଇଏ ବୃଦ୍ଧ ବିପ୍ର ତାଙ୍କରି କନ୍ୟାକୁ ମୋ ହାତରେ ସମ୍ପ୍ରଦାନ କରିବେ ବୋଲି ବୃନ୍ଦାବନ ଗୋପାଳଙ୍କ ନିକଟରେ ପ୍ରତିଶ୍ରୁତି ଦେଇଥିଲେ ଏବେ କିନ୍ତୁ ଏ କଥାକୁ ମିଛ ବୋଲି କହି ଉଡ଼େଇ ଦେବାକୁ ବସିଛନ୍ତି। ଏପରିକି ମୋତେ ତାଙ୍କ ଘରୁ ମାଡ଼ ମାରି ତଡ଼ି ଦେଇଛନ୍ତି ମକଦମେ। ଆପଣ ଏ କଥାରେ ବିଚାର କରନ୍ତୁ ମକଦମେ ଆପଣ ଏ କଥାରେ ବିଚାର କରନ୍ତୁ। କିଏ ଭଗବାନ ମିଶ୍ରେ ଆରେ କଥା ତ ଦେଇଛ ଝିଅକୁ ବିବାହ ଦେବ ହଁ ଏମିତି ଲୁଚକାଳ ଖେଳିବାର ମାନେ ନା କ'ଣ କହୁନ କୁହ ବଡ଼ ଲୋକଙ୍କ କଥା ତ ପାଣିର ଗାର ନାକ ବୁଡ଼ି। ନାଇଁ ନାଇଁ ଆଜ୍ଞା ଭୁଲ ହେଇଗଲା ଭୁଲ ହେଇଗଲା ବଡ଼ ଲୋକଙ୍କ କଥା ତ ବେଦର ଗାର ଯାହା ଆପଣମାନେ କହିବେ ଆମ ମକଦମ ମାସେ କଥାଟାକୁ ପୁରା ନୀତି ନିୟମରେ ଫଇସଲା କରିଦେବେ। ଆଜ୍ଞା ଆମର ସେଇ ଝିଅ କଥା ତ ନା ଆଉ କ'ଣ ବା ଅନେକ ଦିନ ତଳର କଥା ଆମେ ଦୁହେଁ ତୀର୍ଥ କରିବାକୁ ବୃନ୍ଦାବନ ଯାଇଥିଲୁ। ବହୁଦିନର ପଥଶ୍ରମ ଯୋଗୁଁ ମୁଁ କ୍ଳାନ୍ତ ହୋଇ ପଡ଼ିଥିଲି ଆଉ ଆଉ ସେତେବେଳେ ଯେ ମୁଁ କ'ଣ କହିଥିଲି କ'ଣ ନ କହିଥିଲି ମୋର କିଛି ମନେ ପଡ଼ୁନି କିଛି ବି ମନେ ପଡ଼ୁନି। ଆଜ୍ଞା ବୃଦ୍ଧ ଲୋକ ତ ତା ଛଡ଼ା ଏତେ ତୀର୍ଥ ଜାଗା ଯାଇ ଯାଇ ତାଙ୍କର ସବୁ ଭୁଲି ଭାଲି ହେଇ ଯାଇଛନ୍ତି ତାଙ୍କର କ'ଣ ଆଉ କେହି ନାହାନ୍ତି କହିବା ପାଇଁ କଥା ମୁଁ କହୁଛି ଶୁଣନ୍ତୁ ମକଦମେ ଏମାନେ ବହୁ ତୀର୍ଥ କରିକରି ଶେଷରେ ବୃନ୍ଦାବନରେ ଆସି ପହଞ୍ଚିଲେ। ଏତେ ଦିନ ପାଦରେ ଚାଲି ଚାଲି ମୋ ପିତା ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଥିଲେ ମକଦମେ ସେତେବେଳେ ତାଙ୍କ ପାଖରେ ଅନେକ ଟଙ୍କା ପଇସା ମଧ୍ୟ ଥିଲା। ଏ ବିପ୍ର ସେ କଥା ଜାଣିପାରି ସେବା କରିବା ଛଳରେ ସମସ୍ତ ଟଙ୍କା ପଇସା ଚୋରି କରି ନେଇଛି। ବିଶ୍ୱାସ କରନ୍ତୁ ମକଦମେ ମୋତେ ବିଶ୍ୱାସ କରନ୍ତୁ ବୃନ୍ଦାବନରେ ଏ ବୃଦ୍ଧ ବିପ୍ର ଅସୁସ୍ଥ ଥିବା ସମୟରେ ମୁଁ ମୋର ପିତୃତୁଲ୍ୟ ତାଙ୍କରି ସେବା କରିଛି ମକଦମେ ମୋ ସେବାରେ ସନ୍ତୁଷ୍ଟ ହୋଇ ସେ ତାଙ୍କରି କନ୍ୟାକୁ ମୋ ହାତରେ ସମ୍ପ୍ରଦାନ କରିବେ ବୋଲି ଗୋପାଳଙ୍କ ନିକଟରେ ପ୍ରତିଶ୍ରୁତି ଦେଇଥିଲେ। ମୁଁ କିନ୍ତୁ ସେତେବେଳେ ଏ କଥାର ବିରୋଧ କରି କହିଥିଲି ମୁଁ ନିଚକୂଳର ବ୍ରାହ୍ମଣ ଉଚ୍ଚକୂଳଜାତ କନ୍ୟାର ପାଣି ଗ୍ରହଣ କରିବା ଯୋଗ୍ୟତା ମୋର ନାହିଁ ମକଦମେ ମୋର ଯୋଗ୍ୟତା ନାହିଁ। ହଁ ତମେ ଯାହା କହିଛ ଠିକ୍ କହିଛ ହେଲେ ଭଗବାନ ମିଶ୍ର କ'ଣ ବାଧ୍ୟ କରିଥିଲେ ତାଙ୍କ କନ୍ୟାର ପାଣି ଗ୍ରହଣ କରିବା ପାଇଁ? ହଁ ମକଦମେ ମୋରି କଥାକୁ ଶାସ୍ତ୍ର ଯୁକ୍ତି ଦ୍ୱାରା ଖଣ୍ଡନ କରି ଗୋପାଳଙ୍କ ମନ୍ତ୍ରୀ ହୋଇଯାଇ ଶପଥ କରିଥିଲେ ମକଦମେ।
ମୁଁ ମଧ୍ୟ ଗୋପାଳଙ୍କୁ ସାକ୍ଷୀ ରଖିଥିଲି ମକଦମେ, ମୁଁ ମଧ୍ୟ ଗୋପାଳଙ୍କୁ ସାକ୍ଷୀ ରଖିଥିଲି। ଆଚ୍ଛା କହିଲ, ଏସବୁ ଘଟଣା ଘଟିଲା ବେଳେ ସେଇ ସ୍ଥାନରେ ଆଉ କେଉଁମାନେ ଥିଲେ? କୁହ, ମନେ ପକେଇ କୁହ। ଏକମାତ୍ର ଗୋପାଳ ଠାକୁର ହିଁ ସାକ୍ଷୀ ମକଦମେ। ଏକମାତ୍ର ଗୋପାଳ ଠାକୁର ହିଁ ସାକ୍ଷୀ ମକଦମେ। ତମ କଥାର ଏକମାତ୍ର ବୃନ୍ଦାବନର ସେ ଗୋପାଳ ଠାକୁର ସାକ୍ଷୀ। ଏକମାତ୍ର ଗୋପାଳ ଠାକୁର ହିଁ ସାକ୍ଷୀ। ୟ ଭଗବାନ ମିଶ୍ରେ, କିଏ ନିରବ କାହିଁକି, କିଏ କହୁନ? ଆଜ୍ଞା, ଏତେ କଥାରୁ ଆମର କ'ଣ ମିଳିବ କହିଲେ? ସେ ଟୋକା ତ କହୁଛି ତାର ବୃନ୍ଦାବନର ଗୋପାଳ ଠାକୁର ସାକ୍ଷୀରେ। ଆମର ଆଜ୍ଞା କିଛି କହିବାର ଅଛି କିଛି ନାହିଁ? ହେଲେ ବାପ, ଗୋଟିଏ କଥା ଏ ନାକ ଭରିବ ମନେ ରଖିଥା, ସେଇ ବୃନ୍ଦାବନର ଗୋପାଳ ଠାକୁର ଏଠାକୁ ଆସି ଯଦି ସାକ୍ଷୀ ଦେଇ ଦିଅନ୍ତି ତାହେଲେ ସବୁ କଥାର ସମାଧାନ ଏକା ଚାଳେ କିଛି। ଏତେ ଝାମେଲା ନଥିବ, ଆମର ଦୁନିଆ ପଞ୍ଚୁଆତି ଅଛି ନା, ଆମେ ସେଇଆ ଗୋଟେ ଧତର ମତର ଚୋରି ହେଲା। ହଁ, ତମେ ଯାହା କହିଛ ଠିକ କହିଛ, ବୁଝିଲ ସାନ ବିପ୍ର, ତମେ ତ କହୁଛ ତମ କଥା ତୁମ କଥାର ଏକମାତ୍ର ସାକ୍ଷୀ ବୃନ୍ଦାବନର ସେ ଗୋପାଳ ଠାକୁର ହେଲା। ତମରି କଥା ଅନୁସାରେ ତମେ ଯଦି ବୃନ୍ଦାବନର ସେ ଗୋପାଳ ଠାକୁରଙ୍କୁ ଡାକି ଆଣିପାରିବ ତାହେଲେ ଏ କଥା ତୁରନ୍ତ ସମାଧାନ ହୋଇଯିବ। କ'ଣ ପାରିବ? ବୁଝିଲ ସାନ ବିପ୍ର, ତୁମରି କଥାରେ ଯଦି ବୃନ୍ଦାବନର ସେହି ଗୋପାଳ ଠାକୁର ଏଠାକୁ ଆସି ଏ କଥାର ସାକ୍ଷ୍ୟ ପ୍ରମାଣ ଦେଇଛନ୍ତି ତେବେ ମୁଁ ତୁମକୁ କଥା ଦଉଛି, ମୋର ଏକମାତ୍ର ଭଗ୍ନୀକୁ ତୁମ ହାତରେ ସମ୍ପ୍ରଦାନ କରିବି। କ'ଣ ପାରିବ? ପାରିବ ତୁମ କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନର ସେ ଗୋପାଳ ଠାକୁରଙ୍କୁ ଡାକି ଆଣି ପାରିବ? ପାରିବ, ପାରିବି, ପାରିବି, ନିଶ୍ଚୟ ପାରିବି। ମୁଁ ଯଦି କାହିଁ ମନ ବାକ୍ୟରେ ବୃନ୍ଦାବନର ସେହି ଗୋପାଳ ଠାକୁରଙ୍କ ନିକଟରେ ନିଜକୁ ସମର୍ପଣ କରିଥାଏ ତେବେ ତେବେ ମୋରି ଆକୁଳ ପ୍ରାର୍ଥନାରେ ବୃନ୍ଦାବନର ସେହି ଗୋପାଳ ଠାକୁର ଏଠାକୁ ସାକ୍ଷୀ ଦେବା ପାଇଁ ନିଶ୍ଚୟ ଆସିବେ। ବାପା ତମେ ମୋତେ ଆପଣ ଆସିବେ। ଯାଅ ସାନ ମିତ୍ର, ତମ ଯାତ୍ରା ସଫଳ ହେଉ। ନାକ ପୁଣି କାଠ ପଥରର ମୂର୍ତ୍ତି ଗୋପାଳ, ସେ ଆସିବ ଏଠି ସାକ୍ଷୀ ଦେବ। ତୁମେମାନେ ଆଉ ମନେ ରଖ, ପ୍ରକୃତରେ ଯଦି ଏ ଯୁବକ ଗୋପାଳଙ୍କର ଭକ୍ତ ହୋଇଥାନ୍ତି ତାହେଲେ ନିଶ୍ଚୟ ତାଙ୍କରି କଥାର ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବୃନ୍ଦାବନରେ ସେ ଗୋପାଳ ଠାକୁର ପାଦରେ ଚାଲି ଚାଲି ଏଠିକୁ ଆସିବେ। ପାଦରେ ଚାଲି ଚାଲି ଏଠାକୁ ଆସିବେ। ଆଉ ତମେ ବି ମନେ ରଖ, ନାକ ପୁଣି କୃଷ୍ଣ ବଡ଼ ଦୟାମୟ, କୃଷ୍ଣ ବଡ଼ ଦୟାମୟ, କୃଷ୍ଣ ବଡ଼ ଦୟାମୟ। ହେ ମକଦମେ, କ'ଣ ସେପଟୁ ଖା ପିନା ଡେଇଁ ପଡ଼ିଲେ? ମୁଁ ତାଙ୍କ ପାଇଁ କଦଳୀ ଆଣିଥିଲି, ମୋ ପଟେ ହେଇଥାନ୍ତି ଦେବିନି ଆଉ। କ'ଣ କହିଲେ? ତମେ ଜାଣିନ ନାକ ଭରି କୃଷ୍ଣମର ଦୟାମୟ ଭୟ ଭୟ ଦେଖ ଭୟ। କ'ଣ ମକଦମେ କହିଲେ? ଆହେ କାହିଁ ବୃନ୍ଦାବନ କାହିଁ ସେ କାଠ ପଥରର ତିଆରି ମୂର୍ତ୍ତି ଗୋପାଳ, ସେ ପୁଣି ଚାଲି ଚାଲି ଆସିବ ସାକ୍ଷୀ ବୁଝିଲ? ନାକ ଫଳି ନ ଦେଖିଲ ହଉ ନାରା
কর তুমি পরম পুরুষ হরচন্দ্র নন্দন ভক্ত বৎসল তুমি ভক্তর মান রক্ষা করা চুকে চুকে এ ধরাচন্দ্র হয়েছ প্রভু ভক্ত বৎসল তোমার শ্রী চরণরে মোর শত কোটি প্রণাম প্রভু মোর শত কোটি প্রণাম তুমি কোন মোর মনর বেদনা বুঝিপার না প্রভু কাহিকি তুম পাদ পদ্মকু ছুটি আসিছি তুমি কোন জাণিপার না প্রভু তুমি কোন জাণিপার না তুম ভক্তর সত্য ভঙ্গ হব সেই আশঙ্কারে তুম পাদ পদ্মকু ছুটি আসিছি দয়াময় মোর ধরিত্রঙ্ক শপথ কথা তো তুমি সব জাণিছ প্রভু তুমি তুম ভক্তর মান রক্ষা কর প্রভু ভক্তর মান প্রভু ধন্য ধন্য প্রভু ধন্য ছয় গোপাল
ତେବେ ଶୁଣ, ମୁଁ ଯିବି କିପରି? ମୁଁ ପରା ବିଗ୍ରହ, ବିଗ୍ରହ କ'ଣ ଚାଲି ଚାଲି ଯାଇପାରିବ? ତୁମେ ମୋ କଥା ମାନି ଘରକୁ ଫେରିଯାଅ, ମୁଁ ସେମାନଙ୍କୁ ସ୍ୱପ୍ନରେ ସବୁ କଥା କହିଦେବି। ବିଗ୍ରହ ହୋଇ ଯଦି କଥା କହୁଛନ୍ତି ତେବେ ତେବେ ସେ ମୋ ସହିତ ଚାଲିପାରିବେନି କାହିଁକି? ମୋ ସହିତ କପଟ ନ କରି ଏହି ଦୁଇ ଭୁଜ ଧରି ମୁରଲୀପଦନ ଶ୍ୟାମ ସୁନ୍ଦର ରୂପରେ ଆସନ୍ତୁ ପ୍ରଭୁ। ସମଗ୍ର ଜଗତବାସୀ ଜାଣନ୍ତୁ ଆପଣ ବିଗ୍ରହ ନୁହନ୍ତି, ସାକ୍ଷାତ ଭଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ, ସାକ୍ଷାତ ଭଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ଆପଣ ବୁଝି ପାରୁ ମୁଁ ତୁମର କଥା ରକ୍ଷା କରି ତୁମ ସହିତ ମୋର ଏଇ ତ୍ରିଭୁଜଧାରୀ ମୁରଲୀ ବଦନ ଶ୍ୟାମ ସୁନ୍ଦର ରୂପରେ ଯିବି, କିନ୍ତୁ ଏକ ସର୍ତ୍ତରେ। ସର୍ତ୍ତ ଆପଣ ପ୍ରଭୁ? ତୁମେ ମୋର ଆଗେଇକି ଚାଲିବ, ଆଉ ମୁଁ ତୁମ ପଛେ ପଛେ ଯିବି। ତୁମେ କେବେ ହେଲେ ପଛକୁ ଚାହିଁବ ନାହିଁ। ଯଦି ଏହାକୁ ଅମାନ୍ୟ କରି ତୁମେ ପଛକୁ ଚାହିଁବ ତେବେ ମୁଁ ସେଇଠି ଅଟକି ଯିବି। ତୁମେ ସବୁ ପଛେ ପଛେ ଆସୁଛ, ମୁଁ ଜାଣିବି କିପରି ପ୍ରଭୁ? ମୁଁ ଜାଣିବି କିପରି? ହେ ମୋର ପ୍ରିୟ ଭକ୍ତ, ତୁମେ ମୋର ପାଦର ନୂପୁରର ଶବ୍ଦ ଶୁଣି ଜାଣିପାରିବ, ଆଉ ମୋ ପାଇଁ ପଥରେ ଭୋଗ ଅର୍ପଣ କରିବ। ପାରିବ ବର୍ଷା? ହଁ ପାରିବି, ପାରିବି ପ୍ରଭୁ। ତୁମର କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ପ୍ରଭୁ, ଅକ୍ଷରେ ଅକ୍ଷରେ ପାଳନ କରିବି। ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଛାଡ଼ି ଭ୍ରମ ଦବନା।
तेनु
ମୁଁ ମୋର କଥା ରକ୍ଷା କରି ଏଇଠି ରହୁଛି। ତୁମେ ଯାଅ, ତୁମ ଗ୍ରାମ ତ ଖୁବ ନିକଟରେ। ତୁମେ ଯାଇ ଗ୍ରାମବାସୀମାନଙ୍କୁ ମୋର ଆସିବାର ଖବର ଶୁଣାଅ। ମୁଁ ତୁମ ପାଇଁ ସାକ୍ଷୀ ଦେବି, ମୁଁ ତୁମ ପାଇଁ ସାକ୍ଷୀ ଦେବି, ମୁଁ ତୁମ ପାଇଁ ସାକ୍ଷୀ ଦେବି। କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ଯାଇ ଗ୍ରାମବାସୀମାନଙ୍କୁ ଆପଣଙ୍କୁ ଆସିବା ଖବର ଜଣେଇଦେବି ପ୍ରଭୁ। ସେମାନଙ୍କୁ ଆପଣଙ୍କ ପାଖକୁ ଡାକି ଆଣିବି ପ୍ରଭୁ। ହଁ ପ୍ରଭୁ, ଆସି ଗୋପାଳ, ଆସି ଗୋପାଳ, ଜୟ ଗୋପାଳ, ଜୟ ଗୋପାଳ। ଆରେ ଓ ନାକ ଭଳି, ହୋ ନାକ ଭଳି। ଜୀବନ ରଖିବା କହୁନରେ କଣ ହେଲା ବୋଲିଆ ହେଲା। ଏ ମଥାରେ ଟିପି ଚନ୍ଦନ, ଗୋଡ଼ରେ ଅରସା, କୋଉଠି ଥିଲା ସେ ଟଙ୍କା? ଖାପିଲା ନାଇଁ ଚାଲିଗଲା ନା? ଡିବି ତେଲ ଢାଳିବି ମାରିବି ନକିଲ, କେତେ ଭଲ ମାଗଣା ହବନି। ଏମିତିଆ କଷ୍ଟ କାହିଁକି ମୋତେ ଦେଲୁ? କିରୋସିନ ତେଲ ଡାଲି ମରିବ ନା କଣ? ମୁଣ୍ଡ କଣ ଖରାପ ହେଲା ନା କଣ? ବୁଝିଲ ନାକ ଭୁଡ଼ି, କିଏ ଶୁଣିଲଣି? କିଏ ଗାଁ ସାରା ଲୋକ ସବୁ କଣ କଥାବାର୍ତ୍ତା ହେଲାଣି? ଗୁଜବ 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 ବୁଝବ କାଇଁ? ମୁଁ ତ କାଇଁ କିଛି ଶୁଣିନି ଜାଣିନି ମକଦମେ। ଆପଣ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା କି? ବୁଝିଲ ଭଗବାନ ମିଶ୍ର କଥା, ତୋ ସେ ଟୁକାବୁ ସେଇ କଥା ପର ଇରେ। ହଁ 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 ଏ ମକଦମେ, ହଁ ଏ ତାଙ୍କର କଣ ହେଲା କି? କିଏ କଣ ହେଲା କି? ହଁ ହଁ ନା ନା କଣ ହେଲା କି? ହଁ କିଏ କଥା ତିଳରୁ ତାଳ ଯାଏ ଗଲାଣି, ଆଉ ତମେ ପଚାରୁଛ କଣ ହେଲା କି? ନଡ଼ିଆ ଗଛରେ ଲେମ୍ବୁ ବୁଝିଲ ନାକ ବୁଢ଼ି? ଆଜ୍ଞା ଗାଁ ସାରା ସମସ୍ତେ କହୁଛନ୍ତି ସେଇ ସାନକୁ ସେଇ ମ, ହଁ ହଁ ବୃନ୍ଦାବନରୁ ଗୋପାଳ ଠାକୁରକୁ ଡାକି ଆଣି ସାରିଲେଣି। ଏଇ ହସରେ ଆଉ ଟିକେ ବଦଳି ଖାଇବା କଣ ମୋ କଥା? ଅରେ ମୋ ମୁଣ୍ଡରେ କାନ ଉଠିଲା ଦିନୁ ଏ ଭଳିଆ କଥା ମୁଁ ଶୁଣି ନଥିଲି। ଆପଣ କେହି ଶୁଣିଥିଲେ କି? ନା କହୁନାହାନ୍ତି କାହିଁ ବୃନ୍ଦାବନ କାହିଁ ବିଦ୍ୟାନଗରୀ? ଆଜ୍ଞା ଗୋଟେ ସତ କଥା କୁହନ୍ତୁ, ଗୋଟେ କହନ୍ତୁ ଆଜ୍ଞା, ଗୋଟେ କାଠ ପତ୍ର ମୂର୍ତ୍ତି ସେ ଚାଲି ଚାଲି ଆସିଛି ସାକ୍ଷୀ ଦେବାରେ, ଗୁଜବ ଗାଲୁ କଥା ନୁହଁ ଆଜ୍ଞା, ଗୁଜବ ନୁହେଁ। ଗାଁ ସାରା ପୁରା ସମସ୍ତେ ଦେଖିକି ଆସିଲେ ସେମାନଙ୍କ ଆଖି ଖରାପ, ଆଉ ତମ ଆଖି ଏକା ଭଲ, ଏଇଠି ପ୍ରମାଣ ଜଣା ପଡିବ ବୁଝିଲ। ଏଇଠି ଆଜ୍ଞା ଦେଖନ୍ତୁ ପ୍ରମାଣ, ମୁକଦମେ ଦେଖନ୍ତୁ ଆଜ୍ଞା ମୁକଦମେ, ଏଇ ଯୋଉ ଯନ୍ତ୍ର ଖଣ୍ଡିକ ଆଜ୍ଞା ମୁକଦମେ ପାଶ୍ଚାତ୍ୟ ଦେଖନ୍ତୁ ହେଇଟି ମୁକଦମେ। ବୃନ୍ଦାବନରୁ ଗୋପାଳ ଠାକୁର ଆସିଛନ୍ତି, ଗୋପାଳ ଠାକୁରଙ୍କୁ ଦର୍ଶନ କରି ଆପଣଙ୍କ ଜୀବନ ଧନ୍ୟ କରନ୍ତୁ ମୁକଦମେ। ଆସନ୍ତୁ ମୁକଦମେ, ନିଶ୍ଚୟ ଯିବି। ଆରେ ବୃନ୍ଦାବନରୁ ଗୋପାଳ ଠାକୁର ଆସିଛନ୍ତି, ଆଜି ଆମ ଗାଁ ମାଟି ପବିତ୍ର ହୋଇଯାଇଛି। ଚାଲ ଚାଲ ନାକ ଭୁଡ଼ି, ସେ ଗୋପାଳ ଠାକୁରଙ୍କୁ ଦର୍ଶନ କରି ଆମ ଜୀବନ ଧନ୍ୟ କରିବା। ଚାଲ
ଚାଲ। ମକଦମେ ମକଦମେ, ତମ ଗୋପାଳ ଠାକୁରଙ୍କର ଫୁଲ ବୋଧେ ହଉ, ତମ ଗୋପାଳ ଠାକୁର ଫୁଲକୁ ଆମ ତମକୁ ବି ଆମ କହିଦେ। ବୁଝିଲି ରେ ସାନ ମିତ୍ର, ଏହା ତୁ ଯେମିତି ଗୋଟେ ଭଣ୍ଡ, ତୋ ଗୋପାଳ ଠାକୁର ସେମିତି ଭଣ୍ଡ ନାଇଁ କି ଆଜ୍ଞା। ଦେଖୁଛି ଏଠି ଗୋଟେ ନୀତି ନିୟମରେ ଖାଲି ଭାଣ୍ଡାମି ଚାଲୁଛି, ଖାଲି ଭାଣ୍ଡାମି। ହାତ କ'ଣ ଏମିତି ହେଇଯାଉଛି କାହିଁକି କିଛି ବୁଝି ହେଉନି। ତୁ ଭୁଲ ମୋ ତଣ୍ଟି, ମୋ ଥିଲେ ମୋ ପେଟ, ମୋ ମୁଣ୍ଡ ଭୁଲେଇ ଯାଉଛି, ମୋ ତଣ୍ଟି, ମୋ ହାତ। ଆରେ ନାକ ଭରି କ'ଣ ହେଲା ତୁମର ପାଣି ଦେଖିଲ ଗୋପାଳଙ୍କୁ ଉପହାସ କରି ଅବସ୍ଥା ଦେଖିଲ। ମୁଁ ବଡ଼ ଅପରାଧୀ ଗୋପାଳ, ମୁଁ ବଡ଼ ଅପରାଧୀ। ଆପଣଙ୍କ କଥାକୁ ମୁଁ ପାଳନ ନକରି ଅପରାଧ କରିଛି ଗୋପାଳ। ଆପଣଙ୍କ ନିକଟରେ କରିଥିବା ଶପଥକୁ ଅବମାନନା କରି ମୁଁ ଅପରାଧ କରିଛି ଗୋପାଳ। ମୋତେ କ୍ଷମା କରିଦେବ ଗୋପାଳ, ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦିଅ ଗୋପାଳ। ଆପଣଙ୍କ ମହିମା ନ ଜାଣି ମୁଁ ଆପଣଙ୍କ ପ୍ରତି, ଆପଣଙ୍କ ଭକ୍ତଙ୍କ ପ୍ରତି ବହୁ କଟୁକ୍ତି ପ୍ରଦାନ କରିଛି, ମୋତେ କ୍ଷମା କରିଦିଅ ଗୋପାଳ। ମୁଁ ଆପଣଙ୍କୁ ବହୁତ କଟୁ କଥା କହିଛି, ଆପଣଙ୍କ ଭକ୍ତ ଅପମାନ କରିଛି ଗୋପାଳ। ଗୋପାଳଙ୍କୁ କ୍ଷମା ନେବେ ନା କପୁଡ଼ି, ଗୋପାଳ କ୍ଷମା ସଫଳ ନା କପୁଡ଼ି, ସେ କ୍ଷମା କରିଦେବେ। ହେ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ସବୁ ଘଟୁଛି ସବୁ ତୁମର ଇଚ୍ଛା ପ୍ରଭୁ, ତୁମର ମହିମା, ତୁମର ଦିବ୍ୟ ଲୀଳା କିଏ ବୁଝିପାରିବ ପ୍ରଭୁ। ହେ ଗୋପାଳ ଦୟାକରି ସେଦିନର ସେ ସମସ୍ତ ଘଟଣା ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ ପ୍ରଭୁ, ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ, ସର୍ବସମ୍ମୁଖରେ ପ୍ରକାଶ କରନ୍ତୁ ପ୍ରଭୁ। ଶୁଣ ମୋର ପ୍ରିୟ ଭକ୍ତ କଥାରେ, ମୁଁ ସୁଦୂର ବୃନ୍ଦାବନରୁ ଚାଲି ଆସିଛି ମୋ ଭକ୍ତର ମାନ ରକ୍ଷା କରିବା ପାଇଁ, ମୋ ଭକ୍ତର ମାନ ରକ୍ଷା କରିବା ପାଇଁ। ଜୟ ଗୋପାଳ ଠାକୁରଙ୍କର, ଜୟ ଗୋପାଳ ଠାକୁରଙ୍କର। ଆଜି ଆଜି ମୁଁ ସର୍ବସମ୍ମୁଖରେ ଘୋଷଣା କରୁଛି, ମୁଁ ମୋର ଏକମାତ୍ର କନ୍ୟାକୁ ଏହି ସାନ ବିପ୍ରଙ୍କ ହସ୍ତରେ ବିବାହ ଦେବି। ପୁଲକ ଯାଅ, ଏ ବିବାହ କାର୍ଯ୍ୟର ଆୟୋଜନ କର। ନାକପରି ଯାଅ, ତମେ ଏ ବିବାହ କାର୍ଯ୍ୟରେ ସହାୟକ ହୁଅ। ଶହେ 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 ଶହେ
ସମସ୍ତ ଅଦୃଷ୍ଟ ଅପରାଧ ମାର୍ଜନ କରି ମରି ଗୁହାରି ଶୁଣିବା ହେଉ ପ୍ରଭୁ। ଗୋପାଳ ମହିଳା କଥା ଶୁଣିଲୁ ତ? ଗୋପାଳଙ୍କୁ ଦର୍ଶନ କରିବେ ଆମ ପାଇଁ ବହୁତ ବଡ ଭାଗ୍ୟ। ଆଜି ଆମ ଗାଁକୁ ଗୋପାଳ ଆସିଛନ୍ତି, ଆସନ୍ତୁ ଆସନ୍ତୁ ଆଜ୍ଞା, ସମସ୍ତେ ଆସନ୍ତୁ ଦର୍ଶନ କରନ୍ତୁ ଗୋପାଳଙ୍କୁ। ଜୟ ଗୋପାଳ।